ନମସ୍କାର, ଇଲେକ୍ଟ୍ରୋନିକ୍ସ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା, ଗ୍ରାଇଣ୍ଡରରେ ଯେଉଁ ଆର୍ମେଚର୍ଟି ଖାଇଯାଇଥାଏ, ସେ ଆର୍ମେଚର୍ଟା କେମିତି ଚେଞ୍ଜ କରିବା, ତା ସାଇଜରେ କେମିତି ଆଣିବା, ସେ ବାବଦରେ ଜାଣିବା ଆଉ ତାକୁ କେମିତି ରିପେୟାର କରିକି ଆମେ ଘରେ କରିପାରିବା। ଦେଖନ୍ତୁ, ସେ ମୁଁ ତ ପୁରୁଣା ଆର୍ମେଚର୍ଟା ଆପଣଙ୍କୁ ଦେଖେଇଦେଲି। ଇଏ ହେଉଛି ସେ ନୂଆ ଆର୍ମେଚର୍। ଭଲ ଭାବେ ଦେଖିନଥିବେ, ନୂଆ ଆର୍ମେଚର୍, ପୁରୁଣା ଆର୍ମେଚର୍ ତ ପୁରା ଖାଇଯାଇଥିବ, ଗାତ ଭଳି ହେଇଯାଇଥିବ। ଟିକେ ଦେଖନ୍ତୁ ଏଇଟା ଭଲ ଭାବେ। ଆଉ ଇଏ ହେଉଛି ଗୋଟେ ନୂଆ, ଗୋଟେ ପୁରୁଣା। ତ ନୂଆଟାକୁ ମୁଁ କାଢ଼ି ଦେଇଛି ଆଉ ନୂଆ, ଏ ଯେଉଁ ପୁରୁଣା, ସରି, ପୁରୁଣାଟାକୁ କାଢ଼ି ଦେଇଛି, ନୂଆଟା ବି ଗୋଟେ ଆଣିଛି। ତାକୁ ପକେଇକି ଦେଖିବା ସେ ଠିକ୍ସେ କାମ କରୁଛି ନା ନାହିଁ। ମୁଁ ଏଇଟା ପୁରା ଖୋଲି ଦେଇଛି। ଆପଣମାନେ ଭଲ ଭାବେ ଦେଖିକି, ଯେମିତି ଆଗରୁ ବି ଆରମ୍ଭରୁ କହିଛି, ଯେଉଁ not ଯେମିତି ଖୋଲିବେ ସେମିତି ଭଲ ଭାବେ ଦେଖିକି ଖୋଲନ୍ତୁ। ନଚେତ୍ ନା ଗୋଟେ ଛୋଟ ଭିଡ଼ିଓ କରିକି ମୋବାଇଲ୍ ମାଧ୍ୟମରେ ତାକୁ ଦେଖିକି ଖୋଲନ୍ତୁ ଏବଂ ଫିଟିଂ କରିବା ଆପଣଙ୍କ ପାଇଁ ବହୁତ ସହଜ ହେବ ଏବଂ ଘରେ ବି ସେଇଟା କରିହେବ। କୌଣସି ମେକାନିକ୍ ପାଖକୁ ନେବା ଦରକାର ନାହିଁ। ଆପଣମାନେ ଯଦି ଖୋଲି ଦେଇଥିବେ, କୌଣସି ମନେ ନଥିବ, ମେକାନିକ୍ ପାଖକୁ ନେଲା ବସି ମେକାନିକ୍ ଏଗୁଡ଼ା କେଉଁଠି ବାହାରେ ଖୋଲିଥିଲ, ତ ସେଇଟା ହେବନି, ବହୁତ ପଇସା ଲାଗିବ। ଦେଖନ୍ତୁ, ଗୋଟେ ଛୋଟିଆ ହୋଲ୍ଡ ମୁଁ ଦେଖେଇଲି, ଯେଉଁଟା କି ବହୁତ ମେକାନିକ୍ କ'ଣ କରନ୍ତି, ସେଠି ଗୋଟେ ସାଇକେଲ ବଲ୍ ବି ଲାଗିଥାଏ। ଯେଉଁ ସାଇକେଲ ବଲ୍ଟାକୁ ଆମେ ଲଗାଇଲା ବେଳେ ଭୁଲି ଯାଇଥାଉ, ତ ସେଥିପାଇଁ ଗ୍ରାଇଣ୍ଡରଟା ସାଉଣ୍ଡ କରେ ଏବଂ ଶୀଘ୍ର ଖାଇଯାଏ। ଆଉ ଇଏ ଯେଉଁ ବର୍ତ୍ତମାନ ମୁଁ ଦେଖାଉଛି, କଏଲ୍ ଦେଖାଉଛି କାର୍ବନ୍, ସେ କାର୍ବନଟା ସେ ପୁରୁଣା ଲାଗିଥିଲା, ଖାଇଯାଇଛି। ତେଣୁ ସେ କାର୍ବନଟାକୁ ଚେଞ୍ଜ କରି ନୂଆ କାର୍ବନ ଲଗାଇବା। ଆଉ ନୂଆ ଯେହେତୁ ଆର୍ମେଚର୍ ଲଗାଉଛନ୍ତି, ତେଣୁ ନୂଆ କାର୍ବନ ହିଁ ଲଗାନ୍ତୁ। ପୁରୁଣା କାର୍ବନ ଚଳାଇବା ପାଇଁ କରନ୍ତୁ ନାହିଁ, ଯେହେତୁ ନିଜ ଘର କାମ କରୁଛନ୍ତି। ଆଉ ଅଧା କାମ କରିକି ମିସ୍ତ୍ରୀ ପାଖକୁ ନେଲା ମାନେ ଯେକୌଣସି ମିସ୍ତ୍ରୀ ବି ଆପଣଙ୍କୁ ଅଧିକ ପଇସା କହିବ ଯେ ଏଇଟା ଏମିତି ହେଇଛି, ସେମିତି ହେଇଛି, ଖରାପ ହେଇଯାଇଛି, ଏଇଟା ଖୋଲି ଦେଇଥିଲ, ଇଆର ହେବ ନାହିଁ। ତା ପାଇଁ ଗୁଡ଼ାଏ ପଇସା ଲାଗିବ। ଯେତିକି ପଇସା ଆପଣ ଖର୍ଚ୍ଚ କରିଥିବେ ଘରେ କରିବା ପାଇଁ, ତା ତିନି ଡବଲ୍ ପଇସା ବି ଖର୍ଚ୍ଚ ହେଇଯିବ। ଭଲ ଭାବେ ଦେଖନ୍ତୁ, ମୋତେ କମେଣ୍ଟସ୍ ମଧ୍ୟ ଜଣାନ୍ତୁ। କେଉଁଠି ଭୁଲ ହେଲେ ବି, ଯାହା ବି ହେଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ସବୁବେଳେ ମନେ ରଖିବେ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତା ଭିତରେ ଯେଉଁ ସାଇକେଲର ବଲ୍ଟି ଅଛି, ସେ ବଲ୍ଟାକୁ ଭଲ ଭାବେ ଲଗାଇବେ। ନଚେତ୍ ନାହିଁ, ବଲ୍ ନ ଲାଗିଥିଲେ ସାଉଣ୍ଡ ହେବ ଆଉ ଭଲସେ ଚାଲିବ ନାହିଁ। ଆକୁ ମୁଁ ବର୍ତ୍ତମାନ ଲଗାଇଦେଲି। ବର୍ତ୍ତମାନ ସ୍ମୁଥ୍ ମୋର ଚାଲୁଛି, ସ୍ମୁଥ୍ ଚାଲୁଛି। ଯେଉଁଠି ଜାମ୍ ରହୁ, ଜାମ୍ ରହିବ, ସେ ଅନୁସାରେ ଧୀରେ ଧୀରେ ବାଁ ଡାହାଣ ଉପର ତଳ କରିକି ଆଡ଼ଜଷ୍ଟ କରି ଦେଖନ୍ତୁ, ମୋର ବର୍ତ୍ତମାନ ଫାଇନାଲି ଇଏ ଭଲ ଭାବେ ଚାଲୁଛି। ମୁଁ ଆକୁ ପୁରା ଫିଟିଂ କରିଦେବି। ଫିଟିଂ କରିସାରିଲା ପରେ ଆପଣଙ୍କୁ ଦେଖେଇବି ମୋ ଗ୍ରାଇଣ୍ଡରଟି ଠିକ୍ ଚାଲୁଛି ନା ନାହିଁ। ଦେଖନ୍ତୁ, ଇଏ ହେଇଗଲା ତୁମର। ଆକୁ ବର୍ତ୍ତମାନ ଆମେ ଫିଟିଂ କରିବା। ଆଉ ସବୁବେଳେ ମୁଁ ଆରମ୍ଭରୁ ବି କହୁଛି, ଏବେ ବି କହୁଛି, ଯେତେବେଳେ ଯାହା କରିବେ ସିରିଜ୍ ମାଧ୍ୟମରେ କରିବେ ଆଉ ଭଲ ଭାବେ ଦେଖିକି କରିବେ ଖୋଲାଖୋଲି ଟାଇମ୍ଟାକୁ। ମୁଁ ଆକୁ ଭଲ ଭାବେ ଫିଟିଂ କରିଦେଲି। ଆଉ ଇଏ ମେନ୍ କଥା ହେଉଛି, ପଛପଟେ ଯେଉଁ ନଟ୍ଟି ଅଛି, ଯେଉଁଟା ମୁଁ କହିଲି ଯେଉଁ ଗୋଟେ ସାଇକେଲ ବଲ୍ ଲାଗିଛି ବୋଲି, ସେ ନଟ୍ଟାକୁ ପ୍ଲାସ୍ ମାଧ୍ୟମରେ କି ରେଞ୍ଚି ମାଧ୍ୟମରେ ଆଉ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଭଲ ଭାବେ ଆଡ଼ଜଷ୍ଟ କରିବେ, ଯେମିତି ଆମର ଗ୍ରାଇଣ୍ଡରଟା ସ୍ମୁଥ୍ ଚାଲିବ, ସାଉଣ୍ଡ ହେବନି। କାରଣ ୟା ଉପରେ ସବୁ ନିର୍ଭର କରେ। ଆମେ ଯଦି ଟାଇଟ୍ କରିଦେଉଛେ, ଗ୍ରାଇଣ୍ଡର ସାଉଣ୍ଡ ହେବ, ଶୀଘ୍ର ଖାଇଯିବ। କାର୍ବନ ତ ନ ଖାଇଲେ ବି ସେ ଯେଉଁ ଦୁଇ ପଟ ସାଇଡ଼୍ରେ ଯେଉଁ ଲାଗିଛି, ପାତ ଲାଗିଛି, ସେଥିରେ ବାଡ଼େଇ ହେଇଯାଇପାରେ। ଆଉ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଲା ବୁସ୍। ବୁସ୍ଟାକୁ ଭଲ ଭାବେ ଚେକ୍ କରିବେ, ଆକ୍ଚୁଆଲି ବୁସ୍ଟା ଠିକ୍ ଅଛି ନା ବୁସ୍ଟା ଖାଇଯାଇଛି। ଆଉ ବୁସ୍ଟା ଯଦି ଚେକ୍ ନ କରି ସେମିତି ଆମେ ମନ ଇଚ୍ଛା ଲଗାଇଦେବା ଯେ ନାଇଁ, ହଁ, ଚଳେଇଦେଲେ ଚଳିଯିବ ବୋଲି, ତାହେଲେ ଆମ ଇଣ୍ଡକ୍ସନ୍ଟି, ଏ ଯେଉଁ ସରି, ଗ୍ରାଇଣ୍ଡରଟି ଖରାପ ହେବାଟା ଖୁବ୍ କମ୍ ସମୟରେ ଖରାପ ହେଇଯିବ। ଯେହେତୁ ଆମେ ଏତେ ଯେଉଁ ପଇସା ଖର୍ଚ୍ଚ କରିକି ଆମେ କରିବା, ତେଣୁ ଖରାପ ହେଇଗଲେ ବି କଷ୍ଟ ଲାଗିବ। ଦେଖନ୍ତୁ ଭଲ ଭାବେ। ଆଉ ମୁଁ ଯେହେତୁ ଏଥିରେ ଖୋଲିଛି, ମୋ କଏଲ୍ଟି ସମ୍ପୂର୍ଣ୍ଣ ଠିକ୍ ଅଛି। ମୁଁ ଆଉ ଥରେ ପରୀକ୍ଷା କରିଦେଇଛି। ଏଟାକୁ ଚଲେଇ ଦେଉଛି। ଚଲେଇ ଦେଲା ପରେ ଆପଣ ବି ଜାଣିପାରିବେ ଆକ୍ଚୁଆଲି ମୋର ଠିକ୍ ହେଲା ନା ନାହିଁ। ଦେଖନ୍ତୁ, ମୁଁ ଚଲେଇଲା ପରେ ମୋର ସ୍ମୁଥ୍ ସାଉଣ୍ଡ ଆସୁଛି, ଯେଉଁଟାକି ମୋର ଗ୍ରାଇଣ୍ଡରଟି ସମ୍ପୂର୍ଣ୍ଣ ଭଲ। ମୁଁ ଆକୁ ବର୍ତ୍ତମାନ ଫିଟିଂ କରିଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।